ଆପଣ ଯେତେବେଳେ ଅଭିନୟ ଦୁନିଆକୁ ଆସିଲେ, ପିଲାବେଳ ତା ପୂର୍ବରୁ କେମିତି ଆପଣଙ୍କର ରହିଥିଲା? କେଉଁଠି ପିଲାବେଳ କେମିତି କଟିଲା? ସ୍କୁଲ କଲେଜ ଜୀବନ କେମିତି ରହିଥିଲା, ସେ ବାବଦରେ ଟିକେ ଜାଣିବାକୁ ଚାହିଁବି। କିଛି ନାହିଁ, ମୋ ଘରେ ମୁଁ କହୁଥିଲି ନା, ବାପା ଭାରି ଷ୍ଟ୍ରିକ୍ଟ। ଆମକୁ ସବୁ ଏଣ୍ଟରଟେନମେଣ୍ଟ ବହୁତ କମ୍। ଇଭିନ୍ ଯଦି ଆମେ ବେଶୀ ଖେଳିବୁ, ଆମ ଗାଳି ମାଡ଼ ପଡ଼େ। ଆଉ ତ ନାଚ ଗୀତ ଇଏ ସିଏ ବିଲକୁଲ ବନ୍ଦ। ଇଭିନ୍ ଆମକୁ, ଆମେ ଅଭିନୟ କରିବା ଦୂର କଥା, ଅଭିନୟ ଦେଖିବାକୁ ବାପା ବାରଣ କରୁଥିଲେ। ମୋ ବାପା ଏକ୍ସ ମିଲିଟାରୀ ଥିଲେ ତ ସେସବୁ ଘଟଣା ହୁଏ। ତେଣୁ ତା ଭିତରେ ଭଗବାନଙ୍କ ଅଛି ଇଚ୍ଛା ବୋଧେ, ମୁଁ ଏମିତି ଆସିକି ଲୋକଙ୍କର ମନୋରଞ୍ଜନ କରିବି, ମୋର କଳାଟାକୁ କଳା ମାଧ୍ୟମରେ ସେବା କରିବି। ତ ଇଏ ହେଲା। ପିଲାବେଳେ ମୁଁ ନା ନାଟକ ଫାଟକ କରିଛି ନା ଇଏ କରିଛି, କିନ୍ତୁ ମୁଁ ଦେଖିଛି, ଏବେ ମନେ ପକାଉଛି, ନାଟକ, ଗଳ୍ପ, ଉପନ୍ୟାସ, ଲିଟରେଚର, ଏଗୁଡ଼ା ସବୁ ମୋ ଭିତରେ ପଢ଼ିବାର ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ ହେଇଥିଲା, ପିଲାବେଳୁ ଥିଲା। ଇତିହାସ, ଭୂଗୋଳ, ଅଙ୍କ, ଗଣିତ ୟା ଅପେକ୍ଷା ଏ ପାର୍ଟଟା ଅଧିକା ଥିଲା। ବାସ୍, ମୁଁ ବି ସେଇ ପଚାରିଥାନ୍ତି। ଆପଣ ଅଭିନୟ ପାଠରେ ତ ଏତେ ଆଗକୁ ଆସିଗଲେ, ସ୍କୁଲ ପାଠରେ ବା ବହି ପାଠରେ ହରି କେତେ ଆଗରେ ଥିଲେ? ସେମିତି ଗୋଟେ ଭଲ ଷ୍ଟୁଡେଣ୍ଟ ମୁଁ ନଥିଲି। ଇଂଲିଶରେ ମୋର ଭଲ ହେଉଥିଲା, ମ୍ୟାଥରେ ମୋର ଭଲ ହେଉନଥିଲା, ସିଭିକ୍ସରେ ଭଲ ହେଉଥିଲା, ହିଷ୍ଟ୍ରିରେ ଭଲ ହେଉଥିଲା, ଲିଟରେଚରରେ ବଢ଼ିଆ ହେଉଥିଲା, ହିନ୍ଦୀରେ ବଢ଼ିଆ ହେଉଥିଲା, ଏମିତି ଆଉ। ବଟ୍ ସେମିତି ଗୋଟେ ମୁଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ନଥିଲି। ତାହେଲେ ଘରେ କେହି ଏ ପେଶାରେ ଆଗରୁ ନଥିଲେ, ଆପଣ ହେଉଛନ୍ତି ଆପଣଙ୍କ ଘରୁ ପ୍ରଥମ। ସମସ୍ତେ କୁହନ୍ତି ଅଭିନୟ କଲେ ଖାଇବାକୁ ମିଳିବନି। ଏ ଯେଉଁ ନାଟୁଆ ହେବାକୁ, ନାଟ କରିବାକୁ ଘରେ ତ ରାଜି ହେଇନଥିଲେ, ତଥାପି ଆପଣ କାହିଁକି ବାଛିଲେ? ସେଇ ତ, ସେଇଥିପାଇଁ ବୋଧେ ସମସ୍ତଙ୍କ ବାପା ମା ମନା କରନ୍ତି ଏବଂ ମୋ ବାପା ସେଥିପାଇଁ ମନା କରିଥିବେ। ମୋ ବାପା ଚାହୁଁଥିଲେ ତାଙ୍କ ପୁଅ ଡିଆର୍ଏମ୍ ହଉ, ମାନେ ଡିଭିଜନାଲ ରେଲୱେ ମ୍ୟାନେଜର, କାରଣ ବାପା ରେଲୱେରେ ଜବ୍ କରୁଥିଲେ। ତ କାହିଁକି ତାର ଉତ୍ତର ଖୋଜିଲେ ମୁଁ ପାଇନି ଆଜି ପର୍ଯ୍ୟନ୍ତ। ମୁଁ ଭାବୁଛି ଭଗବାନଙ୍କର ଯେଉଁ କଥା କହିଲି ନା, ଭଗବାନଙ୍କର ବୋଧେ ଉଦ୍ଦେଶ୍ୟ ଥିଲା ଯେ ଏମିତି ମୁଁ ଆସିକି ଲୋକଙ୍କର ସେବା କରେ ଏଇ ମାଧ୍ୟମରେ। ତେଣୁ ତାହା ହିଁ ହେଲା। ଏଇଟା ହିଁ ତାର ଗୋଟେ ପ୍ରକୃଷ୍ଟ ଉତ୍ତର ହେଇପାରେ। ଆପଣ ଯେମିତି କହୁଥିଲେ, ଅଭିନୟ ପାଠ ପୂର୍ବରୁ ଆପଣଙ୍କର ପାଠରେ ବି ଆପଣ ଆଭରେଜ ଷ୍ଟୁଡେଣ୍ଟ ଥିଲେ। ତ ସ୍କୁଲ ଜୀବନ କେଉଁଠୁ ହେଲା, ତାପରେ କଲେଜ, ତାପରେ ଅଭିନୟ ଦୁନିଆକୁ କେମିତି ଆସିଲେ? ସ୍କୁଲ କଲେଜ ତ ହେଲା ମୋର ଗାଁରେ, ମୋ ଭଣ୍ଡାରୀ ପୋଖରୀରେ ସ୍କୁଲ ଥିଲା, ହାଇସ୍କୁଲ। ହାଇସ୍କୁଲ ସରିବା ପୂର୍ବରୁ ଆଉ ଗୋଟେ ସ୍କୁଲକୁ ମୁଁ ସିଫ୍ଟ ହେଲି, ମାନେ ହାଇସ୍କୁଲ ପୁରା କମ୍ପ୍ଲିଟ୍ କଲି। ଅଷ୍ଟମ ଯୋଉ ଆମେ ହଁ, ମୋ ବାପ ମୋ ମାଆଙ୍କର ଦେହାନ୍ତ ହେଇଗଲା ଯେତେବେଳେ, ଆମେ ବାପା ନେଇକିରି ଅଲଗା ଜାଗାରେ ଆମକୁ ପାଠ ପଢ଼ାଉଥିଲେ, ତ ସେଠି ପାଠ ପଢ଼ିଥିଲି। ତାପରେ କଲେଜ ଭଦ୍ରକରେ ବି ପଢ଼ିଥିଲି। ତାପରେ ଭୁବନେଶ୍ୱର ଆସିଲି। ତ ଭୁବନେଶ୍ୱରରେ ମୁଁ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ପାଠ ପଢ଼ିଲି। ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ ପଢ଼ିଲି। ସେଇଠୁ ପଢ଼ିଲା ପରେ ପୁଣି ବି ବାଣୀ ବିହାରରେ ପଢ଼ିଲି। ଆଚ୍ଛା, ସେତେବେଳେ ଦୁଇଟା ଜାଗାରେ ପଢ଼ି ହେଉଥିଲା? ନାଇଁ, ପଢ଼ି ହେଉନଥିଲା। ମାନେ ତାପରେ କଥା କହୁଛି ମୁଁ। ସେଇ ଉତ୍କଳ ୟୁନିଭର୍ସିଟିରୁ, ଉତ୍କଳ ୟୁନିଭର୍ସିଟିରୁ ମୋର ଅନେକ ସାର୍ଟିଫିକେଟ୍। ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବି, ବହୁତ ଲୋକ ଜାଣିନାହାନ୍ତି, ଓଡ଼ିଶାରେ ମୁଁ ସାମ୍ବାଦିକତା ପାଠ୍ୟକ୍ରମ ବି, ହଁ, ଏମ୍ ଜେ ଏମ୍ ସି କମ୍ପ୍ଲିଟ୍ କରିଛି, master in journalism, social science, ହେଲା କି? ଆଉ ତାପରେ ଏବେ ଉତ୍କଳ ୟୁନିଭର୍ସିଟିରେ, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ପିଏଚ୍ ଡି କରୁଛି ଜଷ୍ଟ now. ମାନେ ଅଧା ହେଇଗଲାଣି, ଆଉ ବାକି ଅଛି। କିନ୍ତୁ ପାଠପଢ଼ା, ସତ କଥା କହିବି, ମୋତେ ମୋତେ ପଢ଼ିବାରେ ବହୁତ ଆନନ୍ଦ ମିଳେ ଏବଂ ସେଇଟା ଯେଉଁ ପାଠ ପଢ଼ିବାରେ ଯେଉଁ ଆନନ୍ଦଟା ମିଳେ, ସେ ଆନନ୍ଦଟା ମୋ କର୍ମକ୍ଷେତ୍ରରେ ମଧ୍ୟ ସାହାଯ୍ୟ କଲା। ମୁଁ ଆଜି ଫିଲ୍ମ ବି ଲେଖିପାରୁଛି, ଗପଟେ ଚାହିଁଲେ ଲେଖିପାରୁଛି, ଗୀତଟେ ଚାହିଁଲେ ଲେଖିପାରୁଛି। ସେଇଟା ଗୋଟେ ହେଲା ଏବଂ ସେଇ ପାଠପଢ଼ା ଏପର୍ଯ୍ୟନ୍ତ ମୋର ସରିନି। ମୋ ଝିଅ ହସୁଛି, କହୁଛି, "କ'ଣ ତୁମେ ଏତେ ବୟସରେ ବି ପାଠ ପଢ଼ୁଛ?" ଆପଣ ଯେତେବେଳେ ଅଭିନୟ ପାଇଁ ଆସିଲେ, ଭୁବନେଶ୍ୱର ଆସିଲେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କଲେ, ପ୍ରଥମେ କେଉଁ ବିଭାଗକୁ ଆସିଥିଲେ ଆଉ ଅଭିନୟକୁ କେମିତି ସେଇଠୁ ବାଛିଲେ ବା ସେଇଠୁ ପରଦା ଉପରକୁ କେମିତି ଆପଣଙ୍କର ଯାତ୍ରା ରହିଲା? ସେ ଯେଉଁ ଯେମିତି କହିଲି ନା, ଭିତରେ ଥିଲା ବୋଧେ ଅଭିନୟ। ଘରେ ଏଲାଉ କରୁନଥିଲେ, ପରିବାରରେ ଏଲାଉ କରୁନଥିଲେ, ବୋଧେ ଭିତରେ ଥିଲା। ମୁଁ ଜାଣିଲି ହଠାତ୍ ଖବରକାଗଜରୁ ଯେ ଏଇଠି ଅଭିନୟ ଶିକ୍ଷା ଦିଆଯାଏ। ତେଣୁ ମୁଁ ଆସିଲି। ଆସିଲା ପରେ ମୁଁ ବୁଝିବାକୁ ଆସିଥିଲି ଏଇଟା କ'ଣ ସିଷ୍ଟମଟା, ଶିକ୍ଷା କେମିତି ଦିଆଯାଏ। ଅଭିନୟ ତ ଶିକ୍ଷା ଆମେ ଦେଖିଛୁ, ଅଭିନୟର ଶିକ୍ଷା କ'ଣ ଏଇଟା ଆମେ ଦେଖିଛୁ। ତ ଏଇଟା କ'ଣ, ସବୁ ଗାଁରେ ଡ୍ରାମା ଯାତ୍ରା କରନ୍ତି, ଏ ଶିକ୍ଷା କ'ଣ? ତେଣୁ ସେ ମୁଁ ଆସିଲି ଦେଖିବାକୁ ଏଇଟା ଶିକ୍ଷା କ'ଣ। ମୁଁ ଆସିକି ଜାଣିଲି ନା, ଏଇଠି ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସରେ ଯଦି ତୁମେ ସିଲେକ୍ଟ ହେବ, ତାହେଲେ ତୁମେ ପାଠ ପଢ଼ିପାରିବ। ସେଠୁ ଯେହେତୁ ଆସିଛୁ, ଫର୍ମ ପଡ଼ିଥିଲା, ହଁ, ତ ଦେଲୁ, ସିଲେକ୍ଟ ହେଲୁ। ସିଲେକ୍ଟ ହେଲା ପରେ ବୋଧେ ଶହେ ଶହେ 108 ଜଣ ଭଳିଆ ଆମେ ଥିଲୁ ଆପ୍ଲିକାଣ୍ଟ। 27ଟା ନା 28ଟା ସିଟ୍ ଥିଲା। ସେ ଯାହା ହଉ, ସିଲେକ୍ଟ ହେଇଗଲୁ। ଆମ ସିଲେକ୍ସନ୍ କମିଟିରେ ବସିଥିଲେ କିଏ? ଶରତ ପୂଜାରୀ, ବିଜୟ ମହାନ୍ତି, ଅଜିତ ଦାସ, ନବୀନ ପରିଡ଼ା, ଆହୁରି ଅନ୍ୟାନ୍ୟ ସବୁ ବସିଥିଲେ। ସବୁ ମାନେ ଅଭିନୟରେ ପୋକ, ବରିଷ୍ଠ ଲୋକ ସବୁ ଥିଲେ। ତେଣୁ ମୁଁ ଜାଣିନଥିଲି, ଆରେ ବିଜୟ ମହାନ୍ତି ବି ଆମକୁ ଅଭିନୟରେ ଏଠି ପାଠ ପଢ଼େଇବେ, ମୁଁ କିଛି ଆଇଡ଼ିଆ ନଥିଲା। ମାନେ ଯାହାକୁ ଆପଣ ସିନେମାରେ ଦେଖିକି ଆସିଛନ୍ତି, ତାଙ୍କ ସିଏ ଆପଣଙ୍କୁ ପାଠ ପଢ଼େଇବେ। ହଁ, ତ ଆଇଡ଼ିଆ ନଥିଲା। ଏଠି ଆସି ଯେତେବେଳେ ଜାଣିଲୁ, ଆଚ୍ଛା ଠିକ୍ ଅଛି, ତ ସିଲେକ୍ଟ ହେଲୁ। ବିଜୟ ସାର୍ ବହୁତ ପ୍ରଶ୍ନ ପଚାରିଲେ, ଅଜିତ ସାର୍ ପଚାରିଲେ। ମୁଁ ଯେତେବେଳେ ଛୋଟ ପିଲାଟେ ତ ଆସିଥାଏ, ମୋତେ କହିଲେ, "ତୁମେ ତ ଛୋଟ ପିଲାଟେ, ତୁମେ କ'ଣ ଆକ୍ଟିଂ କରିବ? ଛୋଟ ପିଲା ହଉ, ଗୋଟେ ଛୋଟ ପିଲା ରୋଲ୍ କରିଦିଅ।" ଆଚ୍ଛା, ମୁଁ ଛୋଟ ପିଲା ରୋଲ୍ କ'ଣ କରିବି? ମୁଁ ବଡ଼ ପିଲା ରୋଲ୍ କରିଦେଲି। ବଡ଼ ପିଲାଙ୍କ ଡାଇଲଗ୍ କହିଦେଲି ସେଠୁ। ତାପରେ ଯାହା ହଉ, ବହୁତ ହେଲା। ମୋତେ ଇଣ୍ଟରଭ୍ୟୁଟା ଭାରି ଭଲ ଲାଗିଲା। ଆଚ୍ଛା, ଇଣ୍ଟରଭ୍ୟୁରେ ମୁଁ ତାଙ୍କ ଫେସ୍ ଦେଖିକିରି ଷ୍ଟଡି କରିଦେଲି ଯେ ମୁଁ ସିଲେକ୍ଟ ହେଇଯାଇଛି। ଗୋଟେ ଜଣାପଡ଼ିବ ପଜିଟିଭ୍ ସାଇନ୍ ସମସ୍ତଙ୍କର, ଶରତ ପୂଜାରୀଙ୍କର, ସମସ୍ତଙ୍କର। ତ ତାପରେ ହେଲା, ତାପରେ ମୁଁ ତାକୁ ସିରିୟସ୍ ନେଇଗଲି। ଆଉ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଆଜିକାଲି ଆଜି ଆଜି ଯେକୌଣସି କାମଟେ କରେ, ଆଜି ନୁହେଁ, ସବୁ ମୁହୂର୍ତ୍ତରେ ଯେକୌଣସି କାମଟେ କରେ, ଆପଣ ଯଦି ମୋତେ କହିବେ, "ହରି ଭାଇ, ଏଇ ପଛପଟଟା କେମିତି ସଜା ହେବ, ଟିକେ ଭଲସେ ସଜେଇବେ," କି ଘରଟା ଧର ଝାଡ଼ୁ କରିବାକୁ କହିବେ, ମୁଁ ଏମିତି ଝାଡ଼ୁ କରିବି ଯେ ଆପଣ ଭାତ ଖାଇକି କ'ଣ ତଳେ ପକେଇ ଭାତ ଖାଇଦେବେ। ତ କାମର ମୋର ଗୋଟେ ପରଫେକ୍ସନ୍ ସବୁବେଳେ ସବୁ କାମରେ। ତେଣୁ ଯେତେବେଳେ ମୁଁ ସେଠି ପଢ଼ିବା ଆସିଲି, ମୁଁ ତାକୁ ସିରିୟସଲି ନେଲି, ବହୁତ ସିରିୟସଲି। ତ ନେଲି ବହୁତ ସିରିୟସଲି ଏବଂ ସଂଘର୍ଷ ଚାଲିଲା, ସଂଗ୍ରାମ ଚାଲିଲା, ପାଠ ପଢ଼ିବା ଚାଲିଲା। ଅଭିନୟ କ'ଣ ଜାଣିଲି, ଏତେ ବ୍ୟାପକ ସମୁଦ୍ର, ଏତେ ଗଭୀର ଅଭିନୟ। ଏତେ ଭିତରେ, ୟା ଭିତରେ ଇଷ୍ଟର୍ଣ୍ଣ ଥିଏଟର ଅଛି, ୱେଷ୍ଟର୍ଣ୍ଣ ଥିଏଟର ଅଛି, ଜାପାନର ନୋ କାବୁକି ଥିଏଟର ଅଛି, ଇଂଲଣ୍ଡର ଏଲିଜାବେଥନ୍ ଥିଏଟର ଅଛି, କେତେ ଜିନିଷ, ଅଗାଧ ପାଠ। ଆଉ ଲାଇବ୍ରେରୀରେ ପଢ଼ିଲି, ଆଗ୍ରହ ହେଲା, ଥିଓରି କଲି, ପ୍ରାକ୍ଟିକାଲ କଲି। ତ ଆଗ୍ରହ ଦିନ ପରେ ଦିନ ବଢ଼ି ଚାଲିଲା ଏବଂ ସେଇଟା ମୋତେ ହେଲ୍ପ କଲା ମୋ ଲାଇଫରେ। ଏବଂ ଆଜି ଯଦି କେଉଁ ଜାଗାରେ ଗୋଟେ ପାଦେ ଭୂଇଁରେ ମୁଁ ଛିଡ଼ା ହେଇଥାଏ, ସେଥିପାଇଁ ସଙ୍ଗୀତ ମହାବିଦ୍ୟାଳୟ ଦାନ ବହୁତ, ମୋ ସାର୍ମାନଙ୍କର ଦାନ ବହୁତ। ସେଇଠୁ ପ୍ରଥମେ ମଞ୍ଚ ନାଟକ, ତାପରେ ଧାରାବାହିକ ରୂପେ ଆପଣଙ୍କୁ ଦେଖିଛନ୍ତି, ତାପରେ ବଡ଼ ପରଦାରେ। ସେଇଠୁ ମଞ୍ଚ ନାଟକ କରୁ କରୁ ଚୌଧୁରୀ ବିକାଶ ଦାସ ବୋଲି ଆମର ଏକ୍ସ ଷ୍ଟୁଡେଣ୍ଟ, ବଡ଼ ଭାଇ ଜଣେ ଥିଲେ, ଆକ୍ଟର ଡାଇରେକ୍ଟର। ସିଏ ସେତେବେଳେ ସିଏ ଫିଲ୍ମରେ ବି ଆସିଷ୍ଟାଣ୍ଟ ଡାଇରେକ୍ଟର ଥାଆନ୍ତି ଏବଂ ଅନ୍ୟ ସବୁ ନିର୍ଦ୍ଦେଶନା ବି ଦିଅନ୍ତି। ସେଇ ମୋତେ ଆସିକି ପ୍ରଥମ ଚାନ୍ସ ଦେଲେ। ମୋର ଗୋଟେ ନାଟକ ସେ ଦେଖିଲେ। ଗୋଟେ ନାଟକରେ ମୁଁ ଏକାଥରେ ସେମ୍ ନାଟକରେ ମୁଁ ତିନିଟା ଭୂମିକା ଅଭିନୟ କରୁଥାଏ, ତିନିଟି ଚରିତ୍ର। ମାନେ 2 ଘଣ୍ଟେ 1.5 ଘଣ୍ଟା ନାଟକରେ ତିନିଟା ଚରିତ୍ର। ତ ଚରିତ୍ର କରୁଥାଏ, ତ ବୋଧେ ଭଲ ଲାଗିଥିବ ତାଙ୍କୁ। ତ ତାପରେ ସିଏ ମୋତେ, ସେତେବେଳେ ଗୋଟେ ସ୍କ୍ରିପ୍ଟ ଚାଲିଥିଲା, ବାହାଘର ବାପନାହା ଗପନର, ଗୋଟେ ଗେଣ୍ଡୁଆ ବୋଲି ଚରିତ୍ର ତିଆରି ହେଇଥିଲା। ଚରିତ୍ର ଆପଣଙ୍କ, ସମସ୍ତେ ଆପଣଙ୍କୁ ହରି ବଦଳରେ ଗେଣ୍ଡୁଆ ନାଁରେ ଡାକି ବେଶୀ ଆରମ୍ଭ ଜାଣିଥିଲେ। କଲେ। ତ ସେତେବେଳେ ସିଏ ଯେଉଁ ଆରମ୍ଭ କରୁଥିଲେ ସେତେବେଳେ ସେ ଚରିତ୍ର, ତାପରେ ସେ ଚରିତ୍ରଟି ମୋତେ କେମିତି ମୋ ଭାଗ୍ୟକୁ ମିଳିଲା, ଚୌଧୁରୀ ବିକାଶ ଦାସ ଚାହିଁଲେ ମୁଁ କରେ ବୋଲି, ତ ହେଲା ଏବଂ that became success. ଏବଂ ଲୋକ ମୁଁ ଗେଣ୍ଡୁଆରେ ପରିଚିତ ହେଇଗଲି। ମୁଁ ହରି ବୋଲି ମୋ ନାଁ ଲୋକ ଭୁଲିଗଲେ, ବୁଝିଲେ କି? ସେଇଟା ପ୍ରଥମ ଯେହେତୁ ଚରିତ୍ର ଥିଲା। ଆମର ସାଧାରଣ ଥାଏ ଯେ ଆପଣ ଯଦି କୌଣସି ସିରିଏଲରେ ଯେଉଁ ନାଁରେ ପରିଚିତ ହେବେ, ସେଇଟା ଲାଇଫ୍ ଲଙ୍ଗ୍ ଥାଏ। Thanks ଗଡ଼ ଯେ ସେ ସିରିଏଲ୍ ଗଲା ପରେ ଲୋକମାନେ ମୋତେ ହରି ନାମରେ ପରିଚିତ କଲେ। ଆଜି ହରି ନାମରେ ଜାଣିଛନ୍ତି। ଏବଂ ସେଇଟା ବି ଗୋଟେ କ'ଣ, ମୁଁ ଟେଲିଭିଜନର ଆକ୍ଟିଂଟା ବି ଶିଖିଲି ସେଇ ପ୍ରଥମେ। ଏବଂ ତାପରେ ସେଇ ସିନେମାରେ କ୍ୟାମେରାମ୍ୟାନ୍ ଥିଲେ ରାଜୁ ମିଶ୍ର। ସେ ଆଜି ସ୍ୱର୍ଗାରୋହଣ କଲେଣି। ସିଏ ସେଇ ସିନେମାରେ ମୋର ଅଭିନୟ ଦେଖିଲା ପରେ ନେକ୍ସଟ ତାଙ୍କର ଫିଲ୍ମ ଚାଲିଥାଏ ସତ ମିଛ, ସିଏ ସେଠୁ ମୋତେ କାଷ୍ଟ କଲେ ଏବଂ ଗୋଟେ ତା ଭିତରେ ଗୀତ ବି ଦେଇଥିଲେ ମୋତେ, "କିଏ କରିବ କାଖ ଲୋ, କିଏ କରିବ କାଖ, ମୋ ନାଁରେ ତ ହୋଇ ପଡ଼ିଛି ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ଡାକ।" ମାନେ କମେଡ଼ିରେ ସେତେବେଳେ ଗୀତ ଦିଆଯାଉନଥିଲା କମେଡ଼ିଆନକୁ। ତ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଗୀତ ରଖିଥିଲେ। ଏବଂ ସତ ମିଛ ରିଲିଜ୍ ହେଲା ପରେ ଲୋକ ପ୍ରଶଂସା କଲେ, ବାହା ବାହା କଲେ। ସେଇଠୁ ଜଣି ଚାଲିଲା, ଚାଲିଲା, ଆଜି ପର୍ଯ୍ୟନ୍ତ ଚାଲିଛି, ସଂଘର୍ଷ ଚାଲିଛି।